ହେଉଛି ଧର୍ମର ମାସରେ ମହାକାର୍ତ୍ତିକ ବ୍ରତ। ଏଥିପାଇଁ ସମଗ୍ର ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ସକାଳୁ ହବିଷ୍ୟାଳିମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ଚଉରମୂଳରେ ମହାସଂକଳ୍ପ କରିଛନ୍ତି। ଆଜିଠାରୁ ଏକ ମାସ ଧରି ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ ପାଳନ କରିବା ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ, କାର୍ତ୍ତିକ ମହାତ୍ମ୍ୟ ଶ୍ରବଣ ସମେତ ମହାପ୍ରସାଦ ସେବନ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିବେ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଧିବଦ୍ଧ ଭାବେ ସମସ୍ତ ହବିଷ୍ୟାଳିଙ୍କ ପାଇଁ ହବିଷ୍ୟାଳି ଶିବିର ଉଦ୍ଘାଟନ କରିଥିବା ବେଳେ 2 ବର୍ଷ ପରେ ହବିଷ୍ୟାଳିମାନଙ୍କ ପାଇଁ ସମସ୍ତ ସୁବିଧା ହୋଇଥିବାରୁ ସେମାନେ ଖୁସି ପ୍ରକଟ କରିଛନ୍ତି। ପରମ୍ପରା ଅନୁଯାୟୀ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥିବା ବେଳେ ହବିଷ୍ୟାଳିମାନେ ଗୁଆ ନଡ଼ିଆ ପସାଇ ଚଉରାମୂଳେ ରଙ୍ଗ ବେରଙ୍ଗର ମୁରୁଜ ପକାଇ ପୂଜାର୍ଚ୍ଚନା କରନ୍ତି। ଧୁଆ ମୁଗ, ପାଚିଲା କଦଳୀ ଓ ସେଓ ଆଦି ଫଳମୂଳ ଭୋଗ ଲଗାଇ ରାଧା ଦାମୋଦରଙ୍କୁ ମାସ ସାରା ପୂଜା କରିବାର ପରମ୍ପରା ରହିଛି। ପୂଜା ଆଜି ସକାଳୁ କାର୍ତ୍ତିକ ବାଧି କରି ଆସିକରି ଆସିଲୁ, ତ ତୁଳସୀ ଛଣାରେ ପୂଜା କଲୁ, ତାପରେ ଠାକୁର ଦର୍ଶନ କଲୁ। ଏବେ ତାହେଲେ କାର୍ତ୍ତିକର ହବିଷ୍ୟାଳି ବ୍ରତ ଆରମ୍ଭ ସବୁ ବର୍ଷ, ଆମେ ତ ଆଗରୁ ବି କରୋନା ଲାଗି 2 ବର୍ଷ ନା ଆସି ନହେଲେ ଆଗରୁ ବି ଆସୁଥିଲୁ। ବାଲିକା ଦୁଇଟା କଲୁ, ରାୟ ହଉଛୁ ଦାମଧର ସାମଧର କଲୁ, କରିକି ସେଇନ ଗୁଆ ପଇସା ସିନ୍ଦୁର ଆଉ ଅରୁଆ ଚାଉଳ ସବୁ ଦେଇକି ପୂଜା କଲୁ। ଦୁବ ବରକୋଳି ଫୁଲ ଦେଇକି ପୂଜା କଲେ, ପୂଜା କରିକି ହଉଛୁ ଆରତୀ କଲେ, ଆରତୀ କରିକି ଚାରିପାଖିଆ ହରନାମ କଲେ, ହରନାମ କଲେ, ହରନାମ କରିକି ଗୀତ ଗାଇକି ତାପରେ ଜଗା ଦର୍ଶନ କରତେ ଗଲେ। ବ୍ରତାର୍ଥୀମାନେ ମହାପ୍ରଭୁଙ୍କ ନିକଟରେ ସ୍ୱସ୍ୱ ଗୃହରେ ସ୍ୱ ମନ୍ଦିରରେ ମହାପ୍ରଭୁଙ୍କ ନିକଟରେ କାର୍ତ୍ତିକ ବ୍ରତ ଅୟମାରମ୍ଭ ପାଇ ମାମାନେ କାର୍ତ୍ତିକ ବ୍ରତାର୍ଥୀମାନେ ମହାସଂକଳ୍ପ କରିଥାନ୍ତି ଏବଂ ମହାସଂକଳ୍ପ କରି ମହାବ୍ରତର ଅୟମାରମ୍ଭ କରିଥାନ୍ତି। ଚଉରାମୂଳରେ ରାଇ ରାମୋଦରଙ୍କର ଉପାସନା ସହିତ ରାଧା ଦାମୋଦରଙ୍କର ଉପାସନା କରି ଉପାସ ପୂଜା କରିଥାନ୍ତି ଏବଂ ଦିନଯାକ ମହାପ୍ରଭୁଙ୍କର ନାମ ସ୍ମରଣ ପୂର୍ବକ ହବିଷ୍ୟାନ୍ନ ଭୋଜନ କରିଥାନ୍ତି ଏବଂ ମହା ତ୍ରିସନ୍ଧ୍ୟା ସମୟରେ ସନ୍ଧ୍ୟାଦୀପ ଅର୍ଥାତ୍ ଆକାଶ ଦୀପ ପ୍ରଜ୍ୱଳନ କରି ସମସ୍ତ ନଭମଣ୍ଡଳକୁ ମୁକ୍ତ କରିଥାନ୍ତି। ପାଖାପାଖି 3000 ଭିତରେ 2300 ମାମାନେ ଅଲରେଡି ଆସିକରି ରହୁଛନ୍ତି, ରେଜିଷ୍ଟର୍ଡ ମାମାନେ। କିଛି ନନ୍ ରେଜିଷ୍ଟର୍ଡ ବି ଆସିଥିଲେ, ସେମାନଙ୍କୁ ବି ଆମେ କାଲି ରଖିଥିଲୁ, ସେମାନଙ୍କୁ ମହାପ୍ରସାଦ ବି ପ୍ରୋଭାଇଡ୍ କରାଯାଇଥିଲା। ଯଦି ଆଜି ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଗଲା ତ ଆମେ ପ୍ରୋଗ୍ରାମଟାକୁ ଭଲ ଭାବରେ ଆରମ୍ଭ କରିଦେବୁ। ସେଭଳି ଧରାପତନ ପରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପାଇଁ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଦୀର୍ଘ 2 ବର୍ଷର କରୋନା କଟକଣା ହଟିଥିବା ବେଳେ ପୂଜା ମଣ୍ଡପ ମାନଙ୍କରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଚଳିତ ବର୍ଷ ସବୁ କଟକଣା ଦୂର ହୋଇଥିବା ବେଳେ ବେଶ ଧୁମ୍ଧାମ୍ରେ ମାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ଢେଙ୍କାନାଳ, କେନ୍ଦ୍ରାପଡ଼ା, ଅନୁଗୁଳ, ଜଗତସିଂହପୁର, ଭଦ୍ରକରେ ଜାକଜମକରେ ଅନୁଷ୍ଠିତ ହେଉଛି ପୂଜା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ରୀତିନୀତିରେ ଆରମ୍ଭ ହୋଇଛି। ବିଶେଷ କରି ଚାନ୍ଦିମେଢ଼ ତ ମାଙ୍କୁ ଲାଗିକି କରାହେଇଛି, ତାପରେ 2 ପାର୍ଶ୍ୱମୂର୍ତ୍ତି କରାହେଇଛି, ଯେଉଁଟାକି ଆମର ରାମଙ୍କ ସେତୁ ପ୍ରତିଷ୍ଠା ଓ ରାଧାକୃଷ୍ଣଙ୍କ ନୀଳା, ଆଉ ଭବ୍ୟ ତୋରଣ ବି କରାହେଇଛି। ଆମର 9 ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ବିଭିନ୍ନ ଓଡ଼ିଶାର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ପ୍ରତ୍ୟେକ ଦିନ ଆମର ପ୍ରୋଗ୍ରାମ ହବ, ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ଯେମିତି 1919 ଯେମିତି ଆମର କେନ୍ଦ୍ରାପଡ଼ାର ଗଣପର୍ବ ଯେମିତି ତାର ବଜାୟ ରଖିପାରିଥିଲା ତାର ଗାରିମା, ଏଇ ବର୍ଷ ସେମିତି ଭିଡ଼ ପ୍ରଥମ ଦିନରୁ କାଲି ସନ୍ଧ୍ୟାବେଳରୁ ହିଁ ପାଗ ଅନୁକୂଳ ପ୍ରତିକୂଳ ପାଗ ହୋଇଥିଲେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ଏ ବର୍ଷ ବହୁତ ଜୋରସରେ ହେଇପାରିବ କେନ୍ଦ୍ର ଏବଂ ପୂଜା ବହି ବର୍ଷ ହେଇଗଲା ଭଳିଆ ଆଉ କୌଣସି ଏ ବର୍ଷ କାମ କଲା ଭଳିଆ ହେଇପାରିବ ନାହିଁ। ସବୁ ସ୍ତରରେ ଆମକୁ ଆଡମିନିଷ୍ଟ୍ରେସନ୍ ବି ସହଯୋଗ କରୁଛି, ସବୁ ପୂଜା କମିଟି ତରଫରେ କିଭଳି କ୍ରସର୍ ଡଷ୍ଟ ହେବ, ଟୋଟାଲ୍ ଅନୁଗୁଳ ଟାଉନ୍ଟାକୁ ସେଣ୍ଟ୍ରାଲ୍ ସାଉଣ୍ଡ ସିଷ୍ଟମ୍ କରାଯାଉଛି, ତାପରେ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, ଯେମିତି ଲୋକ ହଇରାଣ ନହେବେ ଶୌଚାଳୟ ବ୍ୟବସ୍ଥା କରାଯାଉଛି, ଆଉ ଚାନ୍ଦା ମାନେ ଜବରଦସ୍ତି କାହାକୁ ମାଗିବାକୁ ମନା କରାଯାଇଛି। ଆରମ୍ଭ ହୋଇଛି ପାର୍ବଣ। କୁହାଯାଏ 12 ଭିତରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏହି ମାସରେ ରାଧା ଦାମୋଦରଙ୍କୁ ପୂଜା କରାଯାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ କାର୍ତ୍ତିକ ବ୍ରତ ପାଳନ ସହ କାର୍ତ୍ତିକ ମହାତ୍ମ୍ୟ ଶ୍ରବଣ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ପୁରୀରୁ ଆଲୋକ ଆଶୁତୋଷ, ଢେଙ୍କାନାଳରୁ ବିପ୍ଳବ, କେନ୍ଦ୍ରାପଡ଼ାରୁ ପ୍ରଭାତ, ଅନୁଗୁଳରୁ ତପନ, ଜଗତସିଂହପୁରରୁ ତାପସ ଓ ଭଦ୍ରକରୁ ଦୀପ୍ତରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।